ଆପଣ ଜାଣିଛନ୍ତି କି ଏମିତି ଏକ ସ୍ଥାନ ଅଛି ଯେଉଁଠି 64 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଦେଖିପାରିବେନି ଲୋକ। ଆମେରିକା ଆଲାସ୍କାର ରିକ୍ୟାଭିକ୍‌ର ଲୋକମାନେ 22 ଜାନୁଆରୀ 2026 ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଦେଖିପାରିବେ ନାହିଁ, କାରଣ ପୃଥିବୀ ଏହାର ଅକ୍ଷ ଉପରେ ଢଳି ରହିବ। ଏହି ସ୍ଥାନଟି ଆର୍କଟିକ୍ ସର୍କଲ ଉପରେ ତଥା ଉତ୍ତର ଆମେରିକା ଯୁକ୍ତରାଷ୍ଟ୍ରରେ ଅବସ୍ଥିତ। ପ୍ରତିବର୍ଷ ଏହି ସମୟରେ ସୂର୍ଯ୍ୟ ଉଦୟ ହୋଇନଥାଏ। ପୁରା ଦିନଗୁଡ଼ିକ ଅନ୍ଧାର ରହିଥାଏ। ଏହାକୁ ପୋଲାର ନାଇଟ୍ କୁହନ୍ତି। ନଭେମ୍ବର 18 ତାରିଖ ଠାରୁ ସେଠାରେ ସୂର୍ଯ୍ୟ ଉଦୟ ବନ୍ଦ ହୋଇଯାଇଛି। ପୁଣି 22 ଜାନୁଆରୀରେ ସୂର୍ଯ୍ୟ ଉଦୟ ହେବେ। ଦୀର୍ଘ 64-65 ଦିନ ପୃଥିବୀ ନିଜ ଅକ୍ଷ ଉପରେ 23.5 ଡିଗ୍ରୀ ଢଳି ରହିବ। ଶୀତ ଦିନେ ଉତ୍ତର ମେରୁ ସୂର୍ଯ୍ୟଠାରୁ ଦୂରକୁ ମୁହଁ କରି ରହିଥାଏ, ଯାହା ସୂର୍ଯ୍ୟ କିରଣକୁ ଆର୍କଟିକ୍ ଅଞ୍ଚଳରେ ପହଞ୍ଚିବାକୁ ଦେଇନଥାଏ ଏବଂ ଖରାଦିନେ ଠିକ୍ ତାର ବିପରୀତ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହିଁ ହୋଇନଥାନ୍ତି। ମେରୁ ଅଗଷ୍ଟ ପର୍ଯ୍ୟନ୍ତ ଦୀର୍ଘ 80ରୁ 85 ଦିନ ଅନ୍ଧାର ହୋଇନଥାଏ। କେତେ ବଢ଼ିଆ, ଇଣ୍ଟରେଷ୍ଟିଂ ପ୍ଲେସ୍ ନା? ଆପଣ ଯିବାକୁ ଚାହିଁବେ କି এই ଜାଗାକୁ?